ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ମୋ ମାର ଭାରି ମନ ଆମ୍ବ ଚଟଣି ଖାଇବାକୁ। ମା ମତେ କହିଲା ଟିକେ ଗଛରୁ ଆମ୍ବ ଆଣିବୁ। ମୋ କୁନି ଭଉଣୀ ନେଇକି ଆମ୍ବ ଦେବାକୁ ଚାଲିଲୁ। ବାଜିଲେ ଆମ୍ବ ବାଣିଲୁ। ଏତେ ଯେତେବେଳେ ଆମ୍ବ ଜମା ପଡୁନି। କୁନି ଭଉଣୀ କହିଲା ଲ ନନା ମିଛିକିରି ପାରିବା ଆମ୍ବ ଗଛ ଏଇନା ବେଶୀ ଆମ୍ବ ହେଇନି। ଓ ମାଇ ଗଡ୍, ଆମ୍ବ ପଡିଥିଲା। ଆମେ ଖୁସି ହେଇକି ଆମ୍ବ ଚାଲିଲୁ। ଏଠି ଆମ ବଡ଼ ପୋଖରୀ। ଆମ୍ବ ପାଖରେ ମାଛ ଆଉ କ୍ରୋକୋଡାଇଲ୍, କଙ୍କଡ଼ା, କଇଁଛ, ସାପ କେତେ ଅଛନ୍ତି। ପୋଖରୀ ଭିତରେ ପାଣି ପଶୁଛି ଏଇନା। ଆଜି କି ଖରା, ସେଥିପାଇଁ ଆମେ ତରଭୁଜ ଖାଇଲୁ। ତରଭୁଜ ଲୁଣ ପକେଇ ଲଡୁ କରିଦେଲି। ୱାଓ, ତରଭୁଜ କେତେ ଟେଷ୍ଟି। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍